ପ୍ରାଇଡ୍ ଅଫ୍ ଓଡ଼ିଶା ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଯାହାକି ବହୁତ ଓଡ଼ିଶାର ବହୁତ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏକ ଗୋଟେ ନୂତନ ଅଭିନବ ପ୍ରୟାସ। ମୁଁ ଧନ୍ୟବାଦ ଦେବି ଅର୍ଗସ୍ ନ୍ୟୁଜ୍କୁ ଏହିଭଳି ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ଅର୍ଗସ୍ ଏହିଭଳି ତା'ର ସତ୍ୟଭିତ୍ତିକ ନିଚ୍ଛକ ସତ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ଆଗେଇ ନେଉ ଆଉ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି ଏ ସେବା କାର୍ଯ୍ୟରେ ବ୍ରତୀ ଅଛନ୍ତି ସେମାନଙ୍କୁ ଆଗକୁ ବଢ଼େଇବାକୁ ସେମାନଙ୍କୁ ପ୍ରୋତ୍ସାହନ ଦେବାକୁ ନୂତନ ପ୍ରୟାସ ଜାରି ରଖୁ। ସମାଜ ସେବା କ୍ଷେତ୍ରରେ ହଉ ପ୍ରାୟତଃ ମୁଁ ଯେଉଁ ଭାଇ ଭଉଣୀମାନଙ୍କୁ 12 ଜଣ ଭାଇ ଭଉଣୀମାନଙ୍କୁ ଦେଖିଲି ପ୍ରାୟତଃ ସମାଜ ସେବାରେ ବ୍ରତୀ ଅଛନ୍ତି। ଜଣେ ନିଃସ୍ୱାର୍ଥପର ନହେଲେ ଜଣେ ସମାଜ ସେବା କରିପାରିବନି, ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହିଲେ ଜଣେ ସମାଜ ସେବାରେ ବ୍ରତୀ ହୋଇପାରିବ। ତେଣୁ ମୁଁ ଏହି ଅଭିନବ ପ୍ରୟାସ ଯେଉଁ ଅର୍ଗସ୍ ନ୍ୟୁଜ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ କର୍ତ୍ତୃପକ୍ଷଙ୍କୁ, ସମସ୍ତ କର୍ମକର୍ତ୍ତାଙ୍କୁ ଏହିଭଳି ଆଗକୁ ଏହିଭଳିଆ ନିର୍ଭୀକ ଆଉ ନିରପେକ୍ଷ ସତ୍ୟତା ଭିତ୍ତିକ ସମ୍ବାଦ ପରିବେଷଣ କରନ୍ତୁ। ଯେଉଁ ଜନାଦୃତ ଖିମ୍ଜି ଜୁଏଲର୍ସ ପ୍ରେଜେଣ୍ଟସ୍ ପ୍ରାଇଡ୍ ଅଫ୍ ଓଡ଼ିଶା ସମ୍ମାନ ଉତ୍ସବ 24 ଏପ୍ରିଲ ସନ୍ଧ୍ୟା 7:30 କେବଳ ଅର୍ଗସ୍ ନ୍ୟୁଜ୍ରେ।